ନମସ୍କାର, ମୁଁ ତ୍ରିଲୋଚନ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଥର ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା, ସରକାର ଦେବେ ଟଙ୍କା। ମହିଳାଙ୍କୁ ସୁରକ୍ଷା ଏବଂ ମହିଳାଙ୍କର ସଶକ୍ତିକରଣ ନିମନ୍ତେ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ପାଇପାରିବେ ଯୋଗ୍ୟ ହିତାଧିକାରୀ। ଦେଶର ବିକାଶରେ ମହିଳାମାନଙ୍କର ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ମହିଳାମାନେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ଏହି ଯୋଜନାରେ ଦକ୍ଷତା ତାଲିମ ମଧ୍ୟ ସରକାର ପ୍ରଦାନ କରିବେ। ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରନ୍ତୁ। ଏଥିପାଇଁ କ'ଣ ସବୁ ଆବଶ୍ୟକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀମାନଙ୍କ ପାଇଁ ଖୁସି ଖବର। ଏହି ଦିନ ଭୂମିହୀନ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ 12,500 ଟଙ୍କା। ଏ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ସେପଟେ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ ଆବେଦନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଘରେ ବସି କିପରି ଆବେଦନ କରିବେ ଜାଣିବା ପାଇଁ କମେଣ୍ଟରେ ଜଣାନ୍ତୁ। ଚଳିତ ମାସର ଶେଷ ସପ୍ତାହରେ ଚାଷୀ ଭାଇମାନଙ୍କୁ ମୋହନ ସରକାର ଦେବେ 12,500 ଟଙ୍କା। ପରବର୍ତ୍ତୀ ଖବର, 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ଦର୍ଶନ। ଏହି ସମୟରେ ଜଗାଙ୍କୁ ଦେଖିପାରିବେନି ଜଗା ଭକ୍ତ। 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। କୃଷ୍ଣ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ପାଇଁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଏସ୍ଏସ୍ସି ମଧ୍ୟ କରିବ ଆଧାର କାର୍ଡର ଯାଞ୍ଚ। ସୂଚନା ମୁତାବକ, ବର୍ତ୍ତମାନ ଏସ୍ଏସ୍ସିରେ ପରୀକ୍ଷା ଗୁଡ଼ିକ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ସମୟ ଏବଂ ପରୀକ୍ଷା ପାଇଁ ଫର୍ମ ଭରିବା ସମୟରେ ଆଧାର ଭେରିଫିକେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 86 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ କୋରାପୁଟ ନୂଆ ବସଷ୍ଟାଣ୍ଡ। ବିପଦ ସଂକୁଳ ଅବସ୍ଥାରେ ରହିଛି 30 ବର୍ଷର କୋରାପୁଟ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ପାଇଁ ସରକାରଙ୍କ ତରଫରୁ ମିଳିଲା ଅନୁମତି।